ବାପା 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 କହିଲୁ ମୁଁ ଆଜି ଇଂଲିଶ କମ୍ପିଟିସନ ମୁଁ ଆଜି ଫାଷ୍ଟ ହେଇଛି। ତତେ ତ ଗୋଟେ ମିଳିବା କଥା, ତତେ କଣ ଦିଟା ମିଳିଛି? ବାପା ମୁଁ ବାପାକୁ କେମିତି କହିମି କିସ୍ କମ୍ପିଟିସନ ମୁଁ ଫାଷ୍ଟ ହେଇଛି, ମୁଁ କେମିତି କହିମି? ହଁ କହିଲୁନି ଯେ ମତେ ଯା କହ କିସ ହେଇଛି? ବାପା ବାପା ତମେ କିଛି କହିବନି ନା ଜଲ୍ଦି କହ, ଏତେ କଥା ନାହିଁ, ଜଲ୍ଦି କହ। ବାପା ଆଜି ମୁଁ କିସ୍ କମ୍ପିଟିସନରେ କିସ କହିଲୁ? ବାପା ବାପା ମୋତେ ଛାତି ଓଷେ ଜୋରେ ମୋତେ ଆସିକି ବାପା ବାପା ଆସିକି କିସ୍ କରିଦେଲା? ଅଭଦ୍ର, ମୋ ପୁଅ ହେଇକି ଏରକ କରୁଛୁ? ବାପା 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 ମୋତେ ଛାଡ଼ିଦିଅ ବାପା ବାପା। Please share.